କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସର୍ଜିପାଲି ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପାଇଁ ଉପନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଏଥିରେ ଚୌଧୁରୀ ଭୋଏ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଳିଙ୍ଗ ଭୋଏଙ୍କୁ 806 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଘୋଷିତ ହୋଇଛନ୍ତି। ସର୍ଜିପାଲି ଗ୍ରାମ ପଞ୍ଚାୟତର ଦିଗସରରେ 4 ୱାର୍ଡ ପାଇଁ 4 ବୁଥ, ବାଦିପଡ଼ାରେ 2 ୱାର୍ଡ ପାଇଁ 2 ବୁଥ ଓ ସର୍ଜିପାଲି ପଞ୍ଚାୟତରେ 5 ୱାର୍ଡ ପାଇଁ 5 ବୁଥରେ ମତଦାନ କରାଯାଇଥିଲା। ଉକ୍ତ ପଞ୍ଚାୟତରେ ମୋଟ 2782 ଜଣ ଭୋଟର ଥିବାବେଳେ ସେଥିମଧ୍ୟରୁ ପୁରୁଷ 763 ଓ ମହିଳା 568 ଭୋଟ ରହିଛନ୍ତି। ମତଦାନରେ 1331 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଥିଲେ। ନିର୍ବାଚନରେ ଚୌଧୁରୀ ଭୋଏ 806 ଖଣ୍ଡ ଭୋଟ ପାଇଥିବା ବେଳେ କଳିଙ୍ଗ ଭୋଏ 485 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ଭୋଟ କେନ୍ଦ୍ରଗୁଡ଼ିକର ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାପାଳ ଗ୍ରାଭିଲ ପରାଗ ହର୍ଷଦ ପ୍ରତି ମତଦାନ କେନ୍ଦ୍ରକୁ ପରିଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। କେସିଙ୍ଗାରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।